जय जगन्नाथ जय माँ आद्याशक्ति। प्रिय श्रोता बंधु आपण मानकु मो चैनल को स्वागत। आज आम आरंभ करने को जाऊे महालक्ष्मी पुराण ग्रंथ सूचना। शुण शुण साधु संते देई मन प्राण सबु पुराण रे सार ए लक्ष्मी पुराण। ए पुराण शुणी नाश हेब पाप ताप घुंचिब दारिद्र्य लुचि जीव मनस्ताप। व्यासदेव चरित पुराण अष्टादश शाखा प्रशाखा तई प्रकाश। उपजे दधि मंथनु बण लबणी पुराण मध्यरु मुई सेई परिचाणी। महालक्ष्मी महिमा करी विबखाण कहिछंती मुनि ऋषि जेउ प्रकारेण। नाही एति किछि मात्र बाहादुरी मोर प्राचीन पुराण गाथा करी प्रचार। परम लक्ष्मी पुराण पुराण रे सार जहा पढ़ी शुणी मुक्त हेबे नारी नर। नारायण कहिथिले नारद ऋषिंकी गुप्ते कहिथिले सदाशिव पार्वतींकी। देव देव महादेव कैलासपति लक्ष्मी नारायण भाव से सिना जानती। बुली शिव समसाने देखी निशित रे नीति लक्ष्मी नारायण जपंती अंतरे। शुण दिनकर कथा आए सुधी जने सदा शिव जपुतांती लक्ष्मी नारायणे। जपु जपु नामे भोला हेले लोकनाथ भोक शोष भूली विष्णु भावरे मोहित। विलंब जोगे पार्वती पति पासे आसी देखिले जोग ध्यान रे शिव छंती बसी। उच्चारती श्री मुखरे लक्ष्मी नारायण स्फुरे नहीं सदा शिव मुखे अन्य नाम। देखी शुणी जगदम्बा हेले अचंबित विचारती मने मने होइन तटस्थ। देव देव महादेव अटंती मो पति किंपाई से लक्ष्मी नारायण जपुछंती। ध्यान भंगे जोगेश्वर देखिले गौरी चाहिंचंती एक लये मुखकु तांकरी। पचारती पशुपति आसिबा कारण कह जोगेश्वर बेगे नीरव नहीण। बोलंती पार्वती देवी विलंब हेबारु आसिली घेनी जीवी मु संगते एठारु। ध्यान भग्न हेबा जाए तिली अपेक्षा रे किंतु देव द्वंद्व जागे मोहरी मनरे। जाहा पचारुछि प्रभु कहिब फिटाई कपट न रखी दियो सन्देह तुटाई।
ଦେବ ଦେବ ମହାଦେବ ତୁମ୍ଭେ ଯୋଗେଶ୍ୱର। କେତେ ଯୋଗୀ ଋଷି ନୀତି ପୂଜନ୍ତି ପୟର। ତପୀ ମାନେ ତୁମ୍ଭ ନାମ ଜପି ନିରନ୍ତର। ବିତି ଯାଏ ଯୁଗ ଯୁଗ ଆହେ ଯୋଗେଶ୍ୱର। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ହଇଣ ଆପଣ। କହ କିମ୍ପା ଜପୁଥିଲ ଲକ୍ଷ୍ମୀ ନାରାୟଣ। ତୁମ୍ଭ ଠାରୁ ବଳି ପ୍ରଭୁ କେ ଅଛି ଜଗତେ। ବଡ଼ ଆଚମ୍ବିତ ଦେବ ଲାଗୁଅଛି ମତେ। ବୁଝାଇ କୁହ ନାଥ ଏଥିର କାରଣ। ଶୁଣି ବୋଲନ୍ତି ଈଶ୍ୱର ଯୋଗେଶ୍ୱରୀ ଶୁଣ। ପଚାରିଲ ଭଲ କଥା ମତେ ଗୋ ଭବାନୀ। ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ମହିମା ମାନ କରିବି ବର୍ଣ୍ଣନ। ଶୁଣ ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ। ସର୍ବଘଟେ ପୁରୀ ଦେବୀ ଅଛନ୍ତି ସତତ। ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର। ସେହି ନାରାୟଣଙ୍କର ଯେହୁ ପାଟରାଣୀ। ସୁର ନର ପୂଜିତା ସେ ଲକ୍ଷ୍ମୀ ଠାକୁରାଣୀ। ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି ସକଳେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। କହିବି ସକଳ କଥା ଶୁଣ ସ୍ଥିର ହୋଇ। ପଡ଼ି ଦାତ୍ରୀ କୃପା ବିନା ନ ପାରେ କେ କହି। ଲକ୍ଷ୍ମୀ କୃପା ବଳେ ଦାନ ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ। ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। ଲକ୍ଷ୍ମୀ ଛାଡ଼ି ଯାନ୍ତେ ସୁନା ଲଙ୍କା ଚୂନା ହେଲା। କୌରବ ଗୌରବ ହରି ଘଡ଼ିକେ ବୁଡ଼ିଲା। ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜ ପୁରେ ରାଜଲକ୍ଷ୍ମୀ। ପ୍ରତି ଗୃହେ ଅବସ୍ଥିତ ନାମ ଗୃହଲକ୍ଷ୍ମୀ। ଜଗତ ଜନନୀ ଦେବୀ ବିଷ୍ଣୁ ମନହାରୀ। ଶୁଣିଲେ ତାଙ୍କ ମହିମା ଭବୁ ଯିବୁ ତରି। କିପରି ସେ ମହାଲକ୍ଷ୍ମୀ ହୋଇଲେ ସମ୍ଭୂତ। କିପରି ପ୍ରଥମେ ସୃଷ୍ଟି ହେଲା ଆତଜାତ। ସର୍ଜନା ହଇଲା ଜୀବ ଜଗତ ଯେପରି। କହେ ପ୍ରାଣେଶ୍ୱରୀ ଶୁଣ ଗୋଟି ଗୋଟି କରି। ପଡ଼ିଦାତ୍ରୀ ଯେଉଁ ପରି ପାଳିଲେ ସଂସାର। ବିସ୍ତାରି କହୁଛି ମୁଇଁ ତୁମ୍ଭରି ଆଗର। ମହାଲକ୍ଷ୍ମୀ ମହିମାଏ ପୁରାଣର ସାର। କହେ କୈଳାସ ଶୁଣ ସର୍ବନାରୀ ନର। ସୃଷ୍ଟି ସର୍ଜନା। ସୃଷ୍ଟି ସର୍ଜନା ପଚାରୁଛନ୍ତି ପାର୍ବତୀ ଅତିଶୟ ରାଗରେ। ଶୁଣିବି ପୁରାଣ ଗାଥା ଶରଧା ମନରେ। ନକରି ବିଳମ୍ବ ଦେବ କହ ଦୟା ବହି। ପ୍ରଥମେ ସୃଷ୍ଟି ବିହାଣ ଗାଥା ପ୍ରାଣ ସାଇ।
ଏହା ଶୁଣି ସଦାଶିବ ସହସଇ କହଇ ସୃଷ୍ଟି ବିୟାଣ ଶୁଣ ପ୍ରାଣ ସଇ ଅନନ୍ତ ବ୍ୟକ୍ତ ଆଦି ମୂଳ ନାରାୟଣ ଅନ୍ତରେ ଚିନ୍ତିଲେ ପ୍ରଭୁ ସୃଷ୍ଟିର କାରଣ ସର୍ବବ୍ୟାପୀ ଥିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲେ ମାତ୍ର ଜ୍ୟୋତିର୍ମୟ ନିରାକାର ବ୍ରହ୍ମ କରି ଡିମ୍ବ ଆକୃତି ଯେ ଏକ ଭିଆଇଲେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରଖିଲେ ଏହାର ପ୍ରମାଣ ପ୍ରାୟ କେ କହିପାରିବ ନ ଜାଣନ୍ତି ଦେବୀ ଦେବା ନ ଜାଣଇ ସର୍ବ ସେହି ଡିମ୍ବ ମଧ୍ୟରେ ପ୍ରଭୁ ସୀମାବଦ୍ଧ କରି ସଂସାର ଗଢ଼ିଲେ ସୁଖେ ଗୋଲକ ବିହାରୀ ନିଜେ ଜଳ ରୂପେ ଡିମ୍ବ ମଧ୍ୟକୁ ଭରିଲେ ଶୂନ୍ୟ ପ୍ରାୟ ନିରାଧାର ହୋଇଣ ରହିଲେ ବିଷ୍ଣୁ ଅଂଶ ପ୍ରକାଶିତ ଅଟେ ମହାଜଳ ତହିଁ ଶୟନ କରନ୍ତି ଦେବ ଆଦି ମୂଳ ନିଜ କଳାରୁ ଜନ୍ମାଇ ଶେଷ ନାଗବର ସୃଷ୍ଟି ଧାରଣରେ କଲେ ମହାଶକ୍ତିଧର ତାପ ପରାକ୍ରମ କଥା କହିତ ନୁହଇ ମସ୍ତକେ ସେ ଧରିଛନ୍ତି ଏ ବିଶାଳମୟୀ ତଥାପି ନିଜର ଭାର ଜାଣି ଜଗଦୀଶ ନିରାକାର ଥାଇ ଶେଷେ ହେଲେ হে ଆଶ୍ୱାସ ତହୁଁ ଏକ ମହାକୁର୍ମ ପଇଲା ଜନମ ଅନନ୍ତ ସାଗର ପୃଷ୍ଠେ ଧାରଣେ ସେ କ୍ଷମ ମହାଶକ୍ତି ମନ୍ତ୍ର ଜଳ ପତନ ବକ୍ଷଣେ ଶାନ୍ତି ନ ଲଭନ୍ତି ହେଲେ ସୃଷ୍ଟିର ଧାରଣେ ଶୁଣ ପ୍ରିୟ ପରମ ବ୍ରହ୍ମ ସ୍ୱୟଂ ଜଳଧାର ଏକମାତ୍ର ସେହି ଜଳ ହୁଏ ସର୍ବଧାର ସେ ଜଳ ମହିମା ମୁଖେ ପ୍ରକାଶି ନୁହଇ ବିଷ୍ଣୁ ଅଂଶ ସମୀରଣେ ଜନମ ଲଭଇ ଅନନ୍ତର ଶୁଣ ପ୍ରିୟ କହେ ମୁଁ ବୁଝାଇ ନିଜ ମାୟାରେ ନିଜେ ତ ସୃଜିଲେ ଗୋସାଇଁ ନ ବୁଡ଼ିଣ କାଳ ଡିମ୍ବ ଯାଏ ଭାସି ଭାସି ଦଇବେ ଦିଫାଳ ହେଲା ଡିମ୍ବ ପୂର୍ଣ୍ଣ ଶଶୀ ତହିଁ ମଧ୍ୟରୁ ଶିଶୁଏ ହୋଇଲା ପ୍ରକଟ ସୁଖ ନିଦ୍ରାରେ ମୋହିତ ନ ମଣେ ସଙ୍କଟ ନାରାୟଣ ଦେହେ ଯେତେ ଅଛି ଲୋମକୂପ ପ୍ରତ୍ୟେକଟି ଏକ ଏକ ବ୍ରହ୍ମାଣ୍ଡ ସ୍ୱରୂପ ଜଳେ ପରିପୂର୍ଣ୍ଣ ଅଟେ ଲୋମର ବିବର ତହିଁରେ ସୃଷ୍ଟି ହୋଇଛି ବ୍ରହ୍ମାଣ୍ଡ ଆବର ସେ ଜଳ ଉପରେ ବାୟୁ ବହେ ନିତିଦିନ ତଥି ପରେ ମହାକୁର୍ମ ଅବସ୍ଥିତ ଜାଣ ସହସ୍ର ସହସ୍ର କୁର୍ମ ପୃଷ୍ଠ ପରେ ତଳି ରହିଛି ଅନନ୍ତ ନାଗ ପଡ଼େ ନାହିଁ ଗଳି ନାଗରାଜ ଶିରେ ଡିମ୍ବ ଦିଶେ
ସୁଶୋଭନ। ମଣି ତାକୁ ନାଗରାଜା ହଇଣ ପ୍ରମାଣ। ନାଗରାଜ ଶିରେ ଡିମ୍ବ ଦିଶେ ସୁଶୋଭନ। ମଣି ତାକୁ ନାଗରାଜା ସୋରିଷ ସମାନ। ସେ ଡିମ୍ବ ମଧ୍ୟରେ ଦେଖ ବ୍ରହ୍ମାଣ୍ଡ ପୂରିଛି। ପ୍ରତ୍ୟକ୍ଷରେ କେହି କେବେ ଯା ନ ଦେଖିଛି। ନାରାୟଣଙ୍କ କୃପାରୁ କରିବି ଦର୍ଶନ। ଆନ କେହି ଦେଖିବାକୁ ନଇଲେ ଭାଜନ। ମୁନି ଋଷିମାନେ ଧ୍ୟାନେ ଦେଖିଣ ପଡ଼ନ୍ତି। ଗୁପ୍ତ କଥାର ଫେଡ଼ି କହିଲି ପାର୍ବତୀ। ନାରାୟଣ ପ୍ରଭୁ ମୋର ସ୍ୱରୂପ ଅନନ୍ତ। କୋଟି ବ୍ରହ୍ମାଣ୍ଡ ଯାହାର ମୂଳୁ ଜାତ। ଆତ୍ମା ରୂପେ ବସନ୍ତି ସେ ସକଳ ଭୁବନେ। ତହିଁରେ ପରମ ଜୀବ ମଗ୍ନ ଥାଏ ଧ୍ୟାନେ। ସ୍ୱୟଂ ନାରାୟଣ ଜଇ କରନ୍ତି ବସତି। ବୈକୁଣ୍ଠ ବଲିଣ ସେଇ ବିଦ୍ୟାଧାମ ଖ୍ୟାତି। ଏହିପରି ଆଦ୍ୟ ସୃଷ୍ଟି ହୋଇଲା ବିଆଣ। ଶୁଣ ଯେଉଁ ପରି ହେଲା ପାତାଳ ନିର୍ମାଣ। କ୍ରମେ କ୍ରମେ ହୁଏ ଯେବେ ପୁରା ସରଜନ। ଗୋଟି ଗୋଟି କରି ସବୁ କରିବି ଦର୍ଶନ। ସୁତଳ ବିତଳ ପୁଣି ତାପରେ ଅତଳ। ତଳାତଳ ରସାତଳ ପୁଣି ମଇତଳ। ତାହାପରେ ଅବସ୍ଥିତ ପୁରଗ ପାତାଳ। ଶପଥ ପାତାଳ ତଳେ ବିଖ୍ୟାତ ବିତଳ। ମଣିମୟ ରତ୍ନରାଜି ସେଠାରେ ଭରିଛି। ସେହି ରତ୍ନେ ମନୋରମ ପୁର ସରଜିଛି। ଅନନ୍ତ ଶଯ୍ୟାରେ ପ୍ରଭୁ କରନ୍ତି ଶୟନ। କହିଲି ତୁମକୁ ଦେବି ସବୁ କଥା ମାନ। ପାତାଳର ତଳ ଦେଶ ଅତି ସୁଗଭୀର। ଦର୍ଶନେ ଜାଗେ ଭୟ କମ୍ପାଇ ଶରୀର। ତହିଁ ତଳେ ନାଗରାଜା ନିଶ୍ଚିନ୍ତରେ ରହି। ଆପଣା ଶିରରେ ସୃଷ୍ଟି ସୁଖେ ଥାଏ ବହି। ସେଠାରେ ରହିଛି ଯେଉଁ ଉଜ୍ଜ୍ୱଳ ସୁଜନ। ଜାଣିଣ ସେଉ ଡିମ୍ବର ଆଧାର କେବନ। ଅତଳ ଉପରେ ଜଳ ରାଶି ପୁରୀ ଅଛି। ସେହି ଜଳ ପରେ ଗସୁ ଧର୍ମା ମାସୁ ଅଛି। ମନୋରମା ଭୂମି ତାର ଅପରୂପ ଗୁଣ। ଶପଥ ଦୀପ ଅଟଇ ତାର ପରିମାଣ। ଶୁଣ ସାତ ଦୀପଙ୍କର ନାମ ମନ ଦେଇ। ଜମ୍ବୁ ପ୍ରକ୍ଷ ଶିକ ଶୁକ୍ଳ ବକ ଦୀପ ସଇ। କ୍ରଞ୍ଚ ଶାଳମଳି ନାମରେ ଦୀପ ସାତ ଗୋଟି। ସାତ ସାଗର ବେଢ଼ି ସେ ଅଛି ତାର କଟି। ସେହି ସାତ ଦୀପେ ପୂର୍ଣ୍ଣ ରହିଛି କାଞ୍ଚନ। କରି ନ ପାରିବି ବର୍ଣ୍ଣି ତାର ପରିମାଣ। ଶୁଣ ମାହେଶ୍ୱରୀ ଏହା ମନୋଯୋଗ ଦେଇ। ଶପଥ ଦୀପ ଆକାର
କହୁଛି ବୁଝାଇ। ସୁଗୋଲ ଦିଶଇ ଚନ୍ଦ୍ର ପରି ସେ ଉଜ୍ଜ୍ୱଳ, ସ୍ତ୍ରୀ ଯେତେ ପଦ୍ମପତ୍ର ତଳେ ଥାଇ ଜଳ। ଆଗ ମୁଁ କହିବି ସଖୀ ଜମ୍ବୁଦୀପ ଗୁଣ, ସକଳ ଦୀପ ମଧ୍ୟରେ ଶ୍ରେଷ୍ଠ ସେ ଉଜାଣ। ବେଢ଼ିଛି ଲବଣ ସିନ୍ଧୁ ତାର ଚଉପାଶ, ନବଲକ୍ଷ କୋଶ ଅଟେ ତାର ଗର୍ଭଦେଶ। ଲକ୍ଷେ ଯୋଜନ ବିସ୍ତୃତ ଲବଣ ସାଗର, ପରିଘ ସଦୃଶ ବା କରେ ମୁଁ ବିଚାର। ଅଛି ବହି ଉପଦୀପ ସାଗର ମଧ୍ୟରେ, କହିନୁ ହଇ ସେ ସବୁ କେଉଁ ରୂପ ଧରେ। ନୀଳ ସିନ୍ଧୁ ଅଟେ କ୍ଷୀର ସିନ୍ଧୁରୁ ଦ୍ୱିଗୁଣ, ତହିଁ ମଧ୍ୟ ପ୍ରଖ୍ୟ ଦୀପ ଅତି ଶୋଭାବନ। ତାର ଆୟତନ ଜମ୍ବୁ ଦୀପର ଦ୍ୱିଗୁଣ, ସାର ସୁନ୍ଦର ସେ ଦୀପ ଜୀବଜନ୍ତୁ ଗଣ। ଏହାର ଦ୍ୱିଗୁଣ ଅଟେ ନାମ ଶୁକ୍ଳ ଦୀପ, ଏହାର ଦ୍ୱିଗୁଣ ଅଟେ ନାମ ଶାକ ଦୀପ। ବେଢ଼ିଛି ସୁଧା ସାଗର ଏହାର ସ୍ୱରୂପ, ଶାକ ଦୀପରୁ ବୃହତ କୁଶ ଦୀପ ବୋଲି। ଚଉପାଶେ ବେଢ଼ି ସିନ୍ଧୁ ରହିଛି ସଙ୍କାଳି, ବକ ଦୀପ ବୋଲି ନାମ ଅଛି ତାହା ପରେ। ଶୋଭଇବ ଦିସାଗର ତା ଚଉପାଶରେ, କୁଶ ଦୀପର ଦ୍ୱିଗୁଣ ତାର ଆୟତନ, ସବୁ ଦୀପରୁ ବିଖ୍ୟାତ ଯାର ଶୋଭାବନ। ତଦନ୍ତେ ଶ୍ୟାମଳୀ ବୋଲି ଦୀପ ଏକ ଖ୍ୟାତି, 3,00,000 ଯୋଜନ ଯେ ଅଟଇ ବିସ୍ତୃତି। କରିଅଛି କ୍ଷୀର ସିନ୍ଧୁ ତାହାକୁ ବେଷ୍ଟନ, ତହିଁ ମଧ୍ୟ ଅଛି ଶତ ଉପଦୀପମାନ। ଶ୍ରେଷ୍ଠତର ଶ୍ୱେତ ଦୀପ ସେସବୁରୁ ଜାଣ, ଯହିଁ ନିତ୍ୟ ବିରାଜନ୍ତି ଲକ୍ଷ୍ମୀ ନାରାୟଣ। ଦେବ ଋଷି ଗନ୍ଧର୍ବେ ଯେ ବେଢ଼ିଣ ଅଛନ୍ତି, କଳ୍ପ ବୃକ୍ଷ କାମଧେନୁ ତା ଶୋଭା ବଢ଼ାନ୍ତି। ଅନନ୍ତର ସୁରା ସିନ୍ଧୁ ଘେରା ଯେଉଁ ଦୀପ, ପଞ୍ଚନାମ ଶାଳ୍ମଳୀ ଯେ ଦ୍ୱିଗୁଣ ସ୍ୱରୂପ। ଏହିପରି ଉପଦୀପ ଅଛି ଶତ ଶତ, ଏକୁହାରେ କବଳଇ ଅତି ବିଖ୍ୟାତ। ଏବେ କହୁଅଛି ଶୁଣ ମେରୁର ସ୍ୱରୂପ, ହିମାଳୟ ବୋଲି ଯାର ନାହିଁ ପରିମାପ। ସୁପ୍ରସିଦ୍ଧ କୈଳାସ ଯେ ଆମ୍ବର ଆସ୍ଥାନ, ତାର ସମକକ୍ଷ ମେରୁ ନ ଦେଖେ ନୟନ। ଏ ମେରୁର ଅଷ୍ଟ ଶୃଙ୍ଗ ମନୋରମତି, ଅଷ୍ଟ ଦିଗପାଳ ଯହିଁ ସଦା ବିହରନ୍ତି। ସୁମେରୁ ସୁଜଙ୍ଗ ଶୃଙ୍ଗେ ଅତି
ସୁମେରୁ ସୂଚ ଶୃଙ୍ଗେ ଅତୀବ ବିସ୍ତାର, ତଥି ପରେ ଶୋଭା ପାଏ ନାମ ସପ୍ତପୁର। ପ୍ରଥମରେ ଭୂଲୋକ ପରେ ଭୁବଲୋକ, ତାହା ପରେ ମହାଲୋକ ଆବର ସ୍ୱର୍ଲୋକ। ଲୋକ ମଧ୍ୟ ଅତି ସୁପ୍ରଶସ୍ତ ସତ୍ୟଲୋକ, ତାର ଊର୍ଦ୍ଧ୍ୱେ ଜଗତର ଖ୍ୟାତ ବ୍ରହ୍ମଲୋକ। ଧ୍ରୁବଲୋକ ବ୍ରହ୍ମଲୋକ ଶୋଭା ପାଏ ପାଶେ, ଶୁଣ ଦେବୀ ତପଲୋକ ମହିମା ପ୍ରକାଶେ। ଏହିପରି ଆଗ ପ୍ରିୟେ କହିଲି ତ କାଏ, ନାଗଲୋକ ଠାରୁ ଅଛି ଶୂନ୍ୟଲୋକ ଯାଏଁ। ଦୀପ ଉପଦୀପ ମାନ କେକରେ କଳନା, ବନଗିରି ସିନ୍ଧୁ ଆଦି ର ନାହିଁ କଳନା। ଶ୍ଵେତ ଦୀପେ ଯେ ବସନ୍ତି ଆପଣେ ଶ୍ରୀହରି, ଶୁଦ୍ଧ ସ୍ୱତ ତୃଣଶ୍ରୟ ଶଙ୍ଖ ଚକ୍ରଧାରୀ। ଦେବଗଣ ମିଳି ନୀତି କରୁଥାନ୍ତି ସ୍ତୁତି, ସୌନକ ସନକ ଆଦି ନିତ୍ୟ ଯେ ଚିନ୍ତନ୍ତି। ଯାହା ସମକକ୍ଷ ସ୍ଥାନ ଆଖି ଦେଖେ ନାହିଁ, ଦୈର୍ଘ୍ୟ ପ୍ରସ୍ତର ସମାନ ସେ ସ୍ଥାନ ଅଟଇ। ଅପୂର୍ବ ଦୀପେକ ପ୍ରାୟ ନିର୍ମିତ ହୋଇଛି, ଯାହା ଦେଖି ବିଶ୍ୱକର୍ମା ଶରମ ପାଇଛି। କଳ୍ପ ବୃକ୍ଷ କାମଧେନୁ ଅଛଇ ବିସ୍ତାର, ପୁଷ୍ପ ଉଦ୍ୟାନର ଶୋଭା ଅଟଇ ଅପାର। ଶତ ଶତ ସରୋବର ସୁଷମା ବଢ଼ାଏ, ଗନ୍ଧର୍ବ କିନ୍ନର ନିତ୍ୟ ନୃତ୍ୟରେ ରତ ଥାଏ। ଏହିପରି ଗୋଟି ଗୋଟି କରିବି ବର୍ଣ୍ଣନ, କହେ କୈଳାସ ଧୀରେ ଶୁଣ ସାଧୁଜନ।